ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା 6+ ମନ୍ଥ ବେବିକୁ ଅକ୍ରୁଟ୍ ବା ୱାଲନଟ୍ ଆଣ୍ଡ ଆଲମଣ୍ଡ କେମିତି ଇଣ୍ଟ୍ରୋଡ୍ୟୁସ୍ କରାଇବା। ଦେଖନ୍ତୁ, ମୁଁ ଉଭୟକୁ ଓଭରନାଇଟ୍ ସୋକ୍ କରି ନେଇଛି। ପାଣିରେ ବତୁରେଇଲା ପରେ ମର୍ଣ୍ଣିଂରୁ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେବା। ୱାଲନଟ୍ ଏବଂ ଆଲମଣ୍ଡର ଚୋପା ଛଡ଼େଇ ନେବା ଭଲ ଭାବେ। ଦେନ୍ ଛୁଆକୁ ଏମିତି ଗୋଟା ଦେବେନି, ଚୋକ୍ ହେବାର ଚାନ୍ସ ରହିଛି। ଦେଖନ୍ତୁ, ତାକୁ ଓଭରନାଇଟ୍ ଭିଜେଇ ଦିଅନ୍ତୁ, ଦେନ୍ ମର୍ଣ୍ଣିଂରୁ ଚୋପା ଛଡ଼େଇ ଦିଅନ୍ତୁ। ଏବେ ଦେଖିପାରୁଥିବେ, ନୂଆ ଟ୍ରିକ୍ ଗୋଟେ, ଛଣାରେ ତାକୁ ଘୋରି ନେବା। ଭଲ ଭାବେ ଘୋରି ନେଲା ପରେ ତା'ର ପଛପଟେ ତା'ର ସବୁ ରସ ବାହାରିଯିବ। ଦେଖିପାରୁଥିବେ, ସବୁ ପେଷ୍ଟ ବାହାରି ଯାଇଛି। ଏହା ଶିଶୁକୁ ଦେଇପାରିବା ବହୁତ ସହଜ। ଏହା ଗୋଟେ ନୂଆ ଟ୍ରିକ୍। ଆପଣ ବି ଚାହିଁଲେ ଆପଣମାନଙ୍କ ଶିଶୁ ପାଇଁ ଥରେ ଟ୍ରାଏ କରନ୍ତୁ। ଏହା ଶିଶୁର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ବେନିଫିଟ୍। ଶିଶୁକୁ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଆକୁ ତ ସେମିତି ଦେଇହେବନି। ଫାଷ୍ଟ ଆପଣ ଶିଶୁର ଆଲର୍ଜି ଚେକ୍ କରିବେ, ତାକୁ ଏହା ସୁଟ୍ କରୁଛି କି ନାହିଁ, ଦେନ୍ ଟ୍ରାଏ କରିବେ। ମୁଁ ଏହି ପେଷ୍ଟ ସହିତ ହୋମମେଡ଼୍ ସେରେଲାକ୍ ମିକ୍ସ କରି ନେଉଛି ମୋ ବେବି ପାଇଁ। ଟେଷ୍ଟ ଲାଗିବ ଏବଂ ସେ ସହଜରେ ଖାଇନେବ। 2 ଟେବୁଲ୍ ସ୍ପୁନ୍ ହୋମମେଡ଼୍ ସେରେଲାକ୍ ସହିତ ହଟ୍ ୱାଟର୍ ଟିକେ ଆଡ଼୍ କରିନେବି। ଭଲ ଭାବରେ ତାକୁ ଫେଣ୍ଟିକି ମୋ ଶିଶୁକୁ ଦେବି ଖାଇବା ପାଇଁ। ମର୍ଣ୍ଣିଂ ବ୍ରେକଫାଷ୍ଟ ଦେଇପାରିବେ, ଡିନର୍, ଲଞ୍ଚ, ଏନି ଟାଇମ୍ ଆପଣ ଯେତେବେଳେ ଇଚ୍ଛା ଦେଇପାରିବେ ଶିଶୁକୁ। ଏହା ବହୁତ ହେଲ୍ଦି ଏବଂ ଟେଷ୍ଟି। ଶିଶୁ ଖୁସିରେ ଖାଇନେବ। ଶିଶୁକୁ ହୋମମେଡ଼୍ ଜିନିଷ ଦିଅନ୍ତୁ, ହେଲ୍ଦି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ। ବାଏ।